ଆସିବା ପରବର୍ତ୍ତୀ ଖବରକୁ ଅନୁଗୁଳ ବନଖଣ୍ଡ ଛେଣ୍ଡିପଦା ବନାଞ୍ଚଳର କଣଲୋଇ ସଂରକ୍ଷିତ ଜଙ୍ଗଲରେ ରଙ୍ଗମାଟିଆ ପର୍ବତ ପାଦଦେଶରେ ଏକ ବାଘର ମୃତଦେହକୁ ବନ ବିଭାଗ ଠାବ କରିଛି। ଖବର ପାଇ ଘଟଣାସ୍ଥଳରେ ଛେଣ୍ଡିପଦା ବନାଞ୍ଚଳ ଅଧିକାରୀ ଦୁର୍ଗାଚରଣ ସାହୁ, ଫରେଷ୍ଟର କଳାକାର ପ୍ରଧାନ, ଫରେଷ୍ଟର ଦୀପକ କୁମାର ମହାନ୍ତି, ଫରେଷ୍ଟ ଗାର୍ଡ କମଳଲୋଚନ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ବାଘଟି କଲରାପଥରିଆ ବାଘ ହୋଇଥିବା ବେଳେ ବାଘ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ି ନାହିଁ। ଶବ ବ୍ୟବଚ୍ଛେଦ ପରେ ବାଘର କିଭଳି ଏଉ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଆଜି ସକାଳୁ ଆମର 12 ବେଳେ ଚଣ୍ଡିପଦା ରେଞ୍ଜ ଅଫିସର ଖବର ଦେଲେ ଏମିତି ଗୋଟେ ଲେପଟ ମରିଯାଇଛି। ତାପରେ ଆମେ ଏସିଓ ପଠେଇଲୁ, ମୁଁ ବି ଫିଲ୍ଡରେ ପହଞ୍ଚିକି ଦେଖିଲି। ଦେଖିଲା ପରେ କାର୍କାସ ଆମେ କେୟାରଫୁଲ୍ ଏକ୍ସାମିନ୍ କଲୁ, ତା'ର ଏକ୍ସଟର୍ନାଲ୍ କଟ୍ ଇଞ୍ଜୁରୀ କିମ୍ବା ବର୍ନ ଇଞ୍ଜୁରୀ କିଛି ମିଳିଲା ନାହିଁ। ତାପରେ ସେ ଇନଫର୍ମେସନ୍ଟା ଆମେ ଦେଲୁ ଆମର ଚିଫ୍ କନ୍ସର୍ଭେଟର୍ ଫରେଷ୍ଟ ଆଉ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡ଼ନ୍କୁ। ତାଙ୍କ ନିର୍ଦ୍ଦେଶରେ ଏବେ କାର୍କାସଟା ସିଫ୍ଟ ହେଉଛି ଆମର ଆଙ୍ଗୁଲକୁ। ଆସନ୍ତାକାଲି ସନ୍ଧ୍ୟାବେଳେ ତା'ର ପୋଷ୍ଟମର୍ଟମ୍ ହେବ, ଆଉ ଆଙ୍ଗୁଲ ଭେଟେନାରୀ ଡାକ୍ତର ଓ ଏଟିରୁ ଡାକ୍ତର ବି ଆସିବେ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ କ'ଣ ହେଇଛି ସେଇଟା ଜଣାପଡ଼ିବ।